ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ସାହାରା ଜମାକାରୀଙ୍କୁ ଆଶ୍ୱସ୍ତି, ସମୟସୀମା 31 ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇଲେ ସୁପ୍ରିମକୋର୍ଟ ବୋଲି ସୂଚନା ରହୁଛି। ସାହାରା ଗ୍ରୁପ୍ କୋ ଅପରେଟିଭ୍ ସୋସାଇଟି ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା 31 ଡିସେମ୍ବର 2024 ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଥିବା ସୂଚନା ରହୁଛି। ତ ଯେଉଁମାନେ ସାହାରା ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି ସେମାନେ ଡିସେମ୍ବର ସୁଦ୍ଧା ଟଙ୍କା ପାଇଯିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଭାରତ ପିଆଜ ରପ୍ତାନୀ ଉପରେ ଲାଗିଥିବା ପ୍ରତିବନ୍ଧକ ମଧ୍ୟରେ କିଛି ପଡ଼ୋଶୀ ଦେଶଙ୍କୁ ପଠାଇବା ଲାଗି ମଞ୍ଜୁରୀ ମିଳିଛି। ଏଥର 6ଟି ଦେଶକୁ 1 ଲକ୍ଷ ଟନ୍ ପିଆଜ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ଜନବଣ୍ଟନ ମନ୍ତ୍ରାଳୟର ଏକ ସରକାରୀ ବିବୃତ୍ତି ଅନୁଯାୟୀ 6ଟି ଦେଶ ବାଂଲାଦେଶ, ସଂଯୁକ୍ତ ଆରବ ଏମିରେଟ୍ସ, ଭୁଟାନ, ବାହାରେନ୍, ମରିସସ୍ ଏବଂ ଶ୍ରୀଲଙ୍କାକୁ ପିଆଜ ରପ୍ତାନୀ ପାଇଁ ସରକାର ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ଦିଆଯିବ IFA ବଟିକା। ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏହି ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା ବଣ୍ଟନ କରିବେ। ଏହା ବିଦ୍ୟାଳୟ ଖୋଲିବା ପୂର୍ବରୁ ବଣ୍ଟନ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ରାଜ୍ୟକୁ ଆନେମିଆ ଅର୍ଥାତ୍ ରକ୍ତହୀନତାରୁ ମୁକ୍ତ କରିବା ପାଇଁ ଏ ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଥିବା ତଥ୍ୟ ରହୁଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲମାନଙ୍କରେ ଏହା ବଣ୍ଟନ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଦେଶରେ ରୋଜଗାର ଅଭାବକୁ ନେଇ ଉତ୍ତେଜନା ଦେଖାଦେଇଛି, କିନ୍ତୁ ସରକାରୀ ତଥ୍ୟ ଆଉ କିଛି ରୋଚକ ତଥ୍ୟ କହୁଥିବା ସୂଚନା ରହୁଛି। ସଂଖ୍ୟା ଜାଣିଲେ ଓଡ଼ିବ ହୋସ୍, ଦେଶରେ 1 କୋଟିରୁ ଅଧିକ ଚାକିରି, ପ୍ରାର୍ଥୀ କେବଳ 87 ଲକ୍ଷ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପିଛା ଛାଡ଼ୁନି ଘାଟି ଦୁର୍ଘଟଣା, ଗଜପତିରୁ ଗଞ୍ଜାମ ଆସୁଥିବା ବେଳେ ଭାରସାମ୍ୟ ହରାଇ ତପ୍ତ ପାଣି ଘାଟିରେ ଓଲଟିଲା ଏକ ନଳକୂପ ଖନନ ଗାଡ଼ି। ଏହି ଦୁର୍ଘଟଣାରେ 12 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 5 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି SSB ପକ୍ଷରୁ ବିଜ୍ଞପ୍ତି ପ୍ରକାଶ, 5 ମେ 2023 ମାଗଣା ସିଭିଲ ସର୍ଭିସ କୋଚିଂ ପ୍ରି କ୍ୱାଲିଫାଇଂ ପ୍ରବେଶିକା ପରୀକ୍ଷା। ପରବର୍ତ୍ତୀ ଅପଡେଟ୍ ରହୁଛି ବିଧାନସଭା ନିର୍ବାଚନ ପାଇଁ BJDର 8ମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିବା ତଥ୍ୟ ରହୁଛି। ଭୋଗରାଇ ଆସନ ପାଇଁ ଗୌତମ ବୁଦ୍ଧ ଦାସ, ବେଗୁନିଆ ପାଇଁ ପ୍ରଦୀପ ସାହୁ, ଖୋର୍ଦ୍ଧା ପାଇଁ ରାଜେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ରାଜ୍ୟ ପରିବହନ ବିଭାଗର ନିଷ୍ପତ୍ତି, ନିର୍ବାଚନ ପାଇଁ ଗାଡ଼ି ଅଧିଗ୍ରହଣରେ ନିୟୋଜିତ କର୍ମଚାରୀଙ୍କୁ ମିଳିବ ଅଗ୍ରିମ ପ୍ରାପ୍ୟ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଓଡ଼ିଶା ହାଇକୋର୍ଟ ଅନୁବାଦକ ନିଯୁକ୍ତି, ମୁଖ୍ୟ ଲିଖିତ ପରୀକ୍ଷା ଫଳାଫଳ ଘୋଷଣା ହୋଇଥିବା ତଥ୍ୟ ରହୁଛି। ଆପଣମାନେ odishahighcourt.nic.in ଯାଇକି ରେଜଲ୍ଟ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟରେ ଲାଗୁ ହେବ ମଡେଲ ସିଲାବସ୍, ବଦଳିବ ସ୍ନାତକୋତ୍ତର ପାଠ୍ୟ ଖସଡ଼ା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆସିଲା ନିର୍ଦ୍ଦେଶନାମା, ଏଣିକି ବର୍ଷକୁ 2 ଥର ହେବ CBSE ବୋର୍ଡ ପରୀକ୍ଷା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପୁରୀଘାଟ ଥାନାରେ 2020ରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ତରଫରୁ ଦାଖଲ ଏତଲା ଆଧାରରେ ପଞ୍ଜୀକୃତ ମାମଲା ରଦ୍ଦ କରିବାକୁ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଦାୟର କରିଥିବା ଆବେଦନର ପରବର୍ତ୍ତୀ ଶୁଣାଣି 13 ମେ ହାଇକୋର୍ଟରେ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପୁରୀରେ ପୁଣି ଝାଡ଼ା ବାନ୍ତି, 2 ଜଣ ମୃତ୍ୟୁ, 20 ଆକ୍ରାନ୍ତ ହୋଇଥିବା ସୂଚନା ରହୁଛି। ଯାହାକି ବାଲିସାହି, ପରାଇ ଲେନ୍ ଓ ସଂଲଗ୍ନ ସାହିମାନଙ୍କରେ ଝାଡ଼ା ବାନ୍ତିରେ 20ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। 2010ରେ ତିର୍ତ୍ତୋଲ ବ୍ଲକ ପୁଟିଙ୍ଗ ଗ୍ରାମ ଅଧୀନ 4 ନମ୍ବର ୱାର୍ଡରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ଯାଇଥିଲା, କିନ୍ତୁ ଏ କେନ୍ଦ୍ରରେ ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ବଳରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହୋଇଥିବା ଅଭିଯୋଗ ହୋଇଥିଲା। ଏହା ଉପରେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ବୋଲି ତଥ୍ୟ ରହୁଛି। ତଦନ୍ତ ରିପୋର୍ଟରେ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ବଳରେ ଅଞ୍ଜନା ସ୍ୱାଇଁ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇଥିବା ଦର୍ଶାଯାଇ ତିର୍ତ୍ତୋଲ ଥାନାକୁ ଅବଗତ କରାଯାଇଥିଲା। କ୍ରାଇମବ୍ରାଞ୍ଚର ଅପରାଧିକ ତଦନ୍ତ ବିଭାଗ ଇନ୍ସପେକ୍ଟର ପ୍ରିୟଦର୍ଶନୀ ଖଟୁଆଙ୍କ ରିପୋର୍ଟ ଆଧାରରେ ତିର୍ତ୍ତୋଲ ଥାନା ପକ୍ଷରୁ
ଦଫା 420/468/471 ଆଇପିସି ମାମଲାରେ ରୁଜୁ କରାଯାଇ ତଦନ୍ତ ହୋଇଥିଲା। କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟର ସତ୍ୟତା ଥିବାରୁ ଅଞ୍ଜନାଙ୍କ ବିରୁଦ୍ଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ତିର୍ତ୍ତୋଲ ପୋଲିସ ପକ୍ଷରୁ ସିଡିଓଙ୍କୁ ଅବଗତ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଅଞ୍ଜନାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୀଳଗିରିରୁ ଲଢ଼ିବେ ବିଜେଡିର ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ଏଭଳି ତଥ୍ୟ ସାମାଜିକ ଗଣମାଧ୍ୟମରେ ଆସିବା ପରେ ନୀଳଗିରିରେ ରାଜନୈତିକ ତାତି ଟପିଯାଇଛି। ଦୁଇ ଜଣଙ୍କ କଳିରୁ ତୃତୀୟ ଜଣଙ୍କ ଲାଭ ହେବ କି ସବୁଠି ଚର୍ଚ୍ଚା ହେଉଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଷ୍ଟାର ପ୍ରଚାରକ ତାଲିକାରେ ରହିଲାନି ଷ୍ଟାରଙ୍କ ଦବଦବା, କମିଗଲା ଗ୍ଲାମର, ମିଳିଲାନି ସୁଯୋଗ ବୋଲି ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନନ୍ଦନକାନନ ଟୟ ଟ୍ରେନ୍ 3 ମାସ ପରେ ଗଡ଼ିଲା, ବାରମ୍ବାର ଖରାପ ହେଉଥିବାରୁ ପର୍ଯ୍ୟଟକମାନେ ହତାଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେଠି ଓ ରାୟ ବରେଲିରୁ ପ୍ରାର୍ଥୀ ହେବେ କି ରାହୁଲ ଓ ପ୍ରିୟଙ୍କା, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା, ଖୁବ୍ ଶୀଘ୍ର ହୋଇପାରେ ନାଁ ଘୋଷଣା। ପରବର୍ତ୍ତୀ ଅପଡେଟ୍ ରହୁଛି, 30 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ବିଧାନସଭା ଆସନ ପାଇଁ ନବୀନ ଛତ୍ରପୁରରେ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ନବୀନ ତାରାତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ। 11:15ରେ ମୁଖ୍ୟମନ୍ତ୍ରୀ ତାରାତାରିଣୀ ମନ୍ଦିର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେହିପରି 12:35ରେ ଛତ୍ରପୁରରେ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନବୀନ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ରହୁଛି। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେଡି ନେତା ଭିକେ ପାଣ୍ଡିଆନ ଉପସ୍ଥିତ ରହିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସେଶ୍ୱରୀଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ, ନେଲେ ଆଶୀର୍ବାଦ, ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ିଥିଲେ ରାସେଶ୍ୱରୀ। ଭେଟଘାଟକୁ ନେଇ ସମ୍ବଲପୁରରେ ବଢ଼ିଲା ଚର୍ଚ୍ଚା। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ରେଳ ଷ୍ଟେସନରେ ଛାତ ଭୁଶୁଡ଼ି 3 ଆହତ, ଶ୍ରମିକ ଫସି ରହିଥିବା ଆଶଙ୍କା, ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଗ୍ରୀଷ୍ମ ପ୍ରକୋପ, ଅସହ୍ୟ ଗରମ ଏବଂ ଗୁଳୁଗୁଳି ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ତାତି ଓ ଗୁଳୁଗୁଳିରୁ ନିସ୍ତାର ନାହିଁ, 2-4 ପର୍ଯ୍ୟନ୍ତ ତାତି ସାମାନ୍ୟ କମିବାର ସମ୍ଭାବନା ଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିନା ପଞ୍ଜୀକରଣରେ ସମୁଦ୍ରରେ ମାଛ ଧରୁଛନ୍ତି ଶତାଧିକ ଟ୍ରଲର, ସରକାର ହରାଉଛନ୍ତି କୋଟି କୋଟି ଟଙ୍କା ରାଜସ୍ୱ ବୋଲି ସୂଚନା ରହୁଛି। ପୁରୀ ଜଗତସିଂହପୁର ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ବିଭାଗର ଅପାରଗତା ଯୋଗୁଁ ଅସ୍ତରଙ୍ଗରୁ ପାରାଦ୍ୱୀପ ସାମୁଦ୍ରିକ ଜଳସୀମା ମଧ୍ୟରେ ବିନା ପଞ୍ଜୀକରଣ ଏବଂ ବିନା ଅନୁମତିରେ ଶହ ଶହ ଟ୍ରଲର ଓ ଟାପା ଯାକି ମାଛ ମାରୁଥିବା ସୂଚନା ରହୁଛି, ଯାହାଫଳରେ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିମିଳିପାଳରେ ବନାଗ୍ନି ମୁକାବିଲା, ସହଯୋଗର ହାତ ବଢ଼ାଇଲେ 50 ଗ୍ରାମବାସୀ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନାଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 66,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 72,930 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମ ମସଲା 100% ସୁରକ୍ଷିତ, ସଫେଇ ରଖିଲା MDH। ଜଣାଶୁଣା ମସଲା ବ୍ରାଣ୍ଡ MDH ଓ ଏଭରେଷ୍ଟକୁ ହଂକଂ ଏବଂ ସିଙ୍ଗାପୁରରେ ବ୍ୟାନ୍ କରାଯାଇଛି। ଏଥିରେ ମାରାତ୍ମକ କ୍ୟାନ୍ସର ରୋଗ ସୃଷ୍ଟିକାରୀ କୀଟନାଶକ ଔଷଧ ମିଳିବା ଖବର ସାମ୍ନାକୁ ଆସିବା ପରେ ଭାରତ ସରକାର ମଧ୍ୟ ଏହାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମସଲାକୁ ନେଇ ରିଟେଲ ବଜାରରେ ବିବାଦ ଦେଖାଦେଇଥିବା ସୂଚନା ରହୁଛି। ଏସବୁ ଭିତରେ ଏନେଇ ସଫେଇ ରଖିଛି MDH ବୋଲି ସୂଚନା ରହୁଛି। ପ୍ରସିଦ୍ଧ ମସଲା ବ୍ରାଣ୍ଡ MDH ଶନିବାର ଗ୍ରାହକଙ୍କୁ ଆଶ୍ୱାସନା ଦେଇଛି ତାଙ୍କ ମସଲା 100% ସୁରକ୍ଷିତ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବ ବନ୍ଦେ ଭାରତ ମେଟ୍ରୋ ସେବା, ଜୁଲାଇରୁ ଟ୍ରାଏଲ ରନ୍ ଆରମ୍ଭ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅସହ୍ୟ ଟ୍ୱିନ୍ ସିଟି ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଆହୁରି 4 ଦିନ ପର୍ଯ୍ୟନ୍ତ ଏପରି ତାତି ଜାରି ରହିବ ବିଭିନ୍ନ ଜିଲ୍ଲାକୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସତ୍ୟଭାମାପୁରରେ ପହଞ୍ଚିଲେ ରାହୁଲ ଗାନ୍ଧି, ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ, ଆଶ୍ରମ ଯାଇ ବିଭିନ୍ନ ପ୍ରସଙ୍ଗରେ ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଇକେରାଠାରେ ଝାରସୁଗୁଡ଼ା ବିଧାୟିକା ପ୍ରାର୍ଥୀ ଦୀପାଳି ଦାସଙ୍କ ମହିଳା ସମାବେଶ, ଟାର୍ଗେଟରେ ବିରୋଧୀ, କହିଲେ ବିରୋଧୀ ନେତାମାନେ ହେଉଛନ୍ତି ସିଜନାଲ ପକ୍ଷୀ ବୋଲି ତଥ୍ୟ ରହୁଛି। ସେମାନେ ନିର୍ବାଚନ ଋତୁରେ ଆସିବେ ପୁଣି ଫେରିଯିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଖବର ଆସିଛି, ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଆସିବ 1 ଲକ୍ଷ ଟଙ୍କା, 1 ବର୍ଷରେ 1 ଲକ୍ଷ ଟଙ୍କା ଆକାଉଣ୍ଟରେ ଜମା ହେବ,
ସବୁଠାରୁ ବଡ଼ କଥା ହେଉଛି କୋଟି କୋଟି ମହିଳାଙ୍କୁ ଲକ୍ଷ୍ୟପତି କରିବା ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଆଉ ଏ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୋଲି ସୂଚନା ରହୁଛି। ଆଜି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଅଛନ୍ତି। ଏହି ସମୟରେ ସାଲେପୁରରେ ଆୟୋଜିତ ଜନସେବାକୁ ସମ୍ବୋଧିତ କରି ରାହୁଲ ବଡ଼ ଘୋଷଣା କରିଥିବା ତଥ୍ୟ ରହୁଛି। କହିଛନ୍ତି କଂଗ୍ରେସ ସରକାରକୁ ଆସିଲେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ ବର୍ଷକୁ 1,00,000 ଟଙ୍କା ଦେବ କଂଗ୍ରେସ ସରକାର। ଏଥିସହିତ ମହିଳାଙ୍କୁ 2,000 ଟଙ୍କା ମିଳିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ସାଲେପୁରରୁ ରାହୁଲଙ୍କ ଟାର୍ଗେଟ୍। କହିଲେ ଓଡ଼ିଶାରେ ବିଜେପି ବିଜେଡି ବାହାଘର ହୋଇଛି, ମିଳିମିଶି ଲୁଟୁଛନ୍ତି, କଂଗ୍ରେସ ଆସିଲେ କୋଟି କୋଟି ଗରିବଙ୍କୁ ଲକ୍ଷ୍ୟପତି କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି ନବୀନ ବାବୁ କିଛି ଲୋକଙ୍କୁ ନେଇ ସରକାର ଚଳାଉଛନ୍ତି, ଏହାର ଫାଇଦା କିଛି ଲୋକଙ୍କୁ ମିଳୁଛି, ଓଡ଼ିଶାକୁ ପାଣ୍ଡିଆନ ଚଳାଉଛନ୍ତି, ଏକଥା କହି ବିଜେଡି ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ଆହୁରି କହିଛନ୍ତି ଯେ ପେହେଲି ନକରି ପକ୍କି ଯୋଜନା ଆଣିବ କଂଗ୍ରେସ, ସମସ୍ତ ବେକାର ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି, ତା ସହିତ ମହିଳାଙ୍କ ବ୍ୟାଙ୍କ ଖାତାକୁ ବାର୍ଷିକ 1,00,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ତା ସହିତ ପ୍ରତି ମାସରେ 8,500 ଟଙ୍କା ମହିଳାଙ୍କ ଖାତାକୁ ଯିବ ବୋଲି ତଥ୍ୟ ରହୁଛି। ରାହୁଲ ଗାନ୍ଧୀ ଓଡ଼ିଶା ଆସିକି ଏସବୁ ଘୋଷଣା କରିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣଙ୍କୁ 150 ଟଙ୍କା ମିଳିବ, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।